ଗୋଟିଏ ପ୍ରସ୍ତାବ ଦେଇଛି, ଯଦି ତାଙ୍କୁ ଜଣେ ଭଲ ଉଚ୍ଚକୋଟୀର ନାରୀ ଗଭର୍ଣ୍ଣର ଥିଲେ, ମନ୍ତ୍ରୀ ଥିଲେ, MLA ଥିଲେ, ସର୍ଭିସ୍ କରିଥିଲେ ଆମ ଏଇଠିକାର ଖୁବ୍ ଭଲ, ତାକୁ ଅନକନ୍ଷ୍ଟେଷ୍ଟ ଛାଡ଼ି ଦିଅନ୍ତେ ଖୁବ୍ ଭଲ ହୁଅନ୍ତା, ଭାରତ ବର୍ଷ ପାଇଁ ଗୋଟେ ଭଲ ହୁଅନ୍ତା ବୋଲି ମୋ ଅନ୍ତର କହୁଛି, ମୋ ମନ କହୁଛି, ଗୋଟେ ଆପିଲ୍ କରିବି, ଗୋଟେ ମାମୁଲି ୱାର୍କର୍ ସମସ୍ତେ କରନ୍ତୁ, ଭଲ ହୁଅନ୍ତା।